ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲି ମୋର 10ଟା ଲାଇକ୍ରୁ ଅଧିକ ହେଇଗଲା। ସେଥିପାଇଁ ପ୍ରଥମେ ମୁଁ ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ କଲି। ଘରେ ବାହାରେ ସବୁଆଡ଼େ ଗଣେଶଙ୍କୁ ବସାଇଲି। ବସିଲା ପରେ ଠାକୁରଙ୍କୁ ପୂଜା କରିଦେଲି। ପୂଜା ସାରିଲା ପରେ ପରେ ମନଟା ହେଇଗଲା ମୋର ପୁରା ଶାନ୍ତି, କାହିଁକିନା ଘରେ ଆମର ଠାକୁର ପୂଜାରେ ମୁଁ ମୋର ସବୁଠୁ ପ୍ରଥମେ ଠାକୁର ପୂଜା। ମୋ ଝିଅ ମୋର ସ୍କୁଲରୁ ଆସିଯାଇଥିଲା। କହିଲା, "ମାମା, ମୋତେ ଶାଢ଼ୀ ପିନ୍ଧେଇ ଦିଅ, ମୁଁ ଟିକେ ନାଚିବି।" ତ ମୁଁ ତାକୁ ଗୋଟେ ଛୋଟ ଶାଢ଼ୀ ପିନ୍ଧେଇ ଦେଲି, ସେ ନାଚିଲା। ତାପରେ ମୁଁ ବୋଉଙ୍କ ପାଇଁ କଲି ଚାହା। ବୋଉ କହିଲେ, "ବୁଢ଼ୀରେ, ମୋତେ ଚାହା ତାଟିଆରେ ଦେବୁ।" ଆମ ବୋଉ ସବୁବେଳେ ତାଟିଆରେ ଚାହା ପିଅନ୍ତି, ସେ ଗ୍ଲାସ୍ରେ କେବେ ଚାହା ପିଅନ୍ତିନି। ତ ବୋଉଙ୍କୁ ଦେଲି ତାଟିଆରେ ଚାହା। ଚାହା ଦେଇ ସାରିଲା ପରେ ମୁଁ ଟିକେ ବାହାରି ପଡ଼ିଲି ମୋ ଭାଉଜଙ୍କୁ ମେଡ଼ିକାଲରେ ଦେଖା କରିବା ପାଇଁ। ହଉ, ବାହାରେ ରାସ୍ତାରେ ଗଲାବେଳେ ପୋଲିସ ଜଣକୁ ଦେଖିକି ଭାରି ହସିଲେ। ମୋତେ ବି ଭାରି ହସ ଲାଗିଲା, କାହିଁକିନା ମୋ କ୍ୟାମେରାର ମୋବାଇଲର କ୍ୟାମେରା ଲାଇଟ୍ ଅନ୍ ଥିଲା। ତାପରେ ଦେଖ, ହସ୍ପିଟାଲ ଭିତରକୁ ଗଲା ମ୍ୟାଡ଼ାମ୍ ଜଣକ, ସିଏ ବି ଦେଖିକି ହସୁଛନ୍ତି। ହଉ, ତାଙ୍କୁ ସବୁ ବାଧା ବିଘ୍ନକୁ ପାର କରିକି ଗଲାବେଳକୁ ମେଡ଼ିକାଲ ଭିତରକୁ ପେସେଣ୍ଟ ଗାୟବ। ହଉ, ପେସେଣ୍ଟକୁ ତାପରେ ପୁଣି ପାଇକି ଦେଖା କଲି। ଦେଖା କରିକି ସମସ୍ତଙ୍କୁ ବାଏ।